ସ୍ୱାଧୀନତାର 75 ବର୍ଷ ପରେ ବି ଆଜିକି ଗାଁକୁ ନାହିଁ ରାସ୍ତା, ନା ଆସିପାରୁଛୁ ଆମ୍ବୁଲାନ୍ସ, ନା ଆସୁଛୁ ଅଗ୍ନିଶମ ବିଭାଗ ଗାଡ଼ି। ତେବେ ଗାଁର ରହିଛି କ'ଣ ସମସ୍ୟା, ଆମେ ଆସି ପହଞ୍ଚିଛୁ ଆଜି ନୀଳଗିରି ବ୍ଲକର ସିଆଡ଼ିମାଳ ପଞ୍ଚାୟତର ସିନ୍ଦୁରିଆ ଗାଁ, ଯେଉଁଠି ଗାଁକି ଆଜିକି 75 ବର୍ଷ ପୂର୍ବରୁ ଯେଉଁ ଗାଁ ଜନବସତି ରହିଛି ସେ ଗାଁରେ ରାସ୍ତାର ସମସ୍ୟା ରହିଛି, ପାନୀୟ ଜଳର ସମସ୍ୟା ରହିଛି। ତ ଆଉ କ'ଣ କ'ଣ ସମସ୍ୟା ସବୁ ରହିଛି ଆମ ସହିତ ସିଧାସଳଖ ସେ ଗାଁରେ ଅଛୁ, ଆମେ ଗାଁ ଲୋକଙ୍କ ସହିତ ମତାମତ ନେବା। ତ ଆପଣ ଏଇ ଗାଁରେ କେତେ ବର୍ଷ ହେଲା ବସବାସ କରିବେ? ଆମ ଗାଁରେ ରହିଲେଣି ମାନେ ଦୀର୍ଘ 62 ବର୍ଷରୁ ଏଭଳି ହେବ ଆମେ ରହିଲୁ ଗାଁ ସିନ୍ଦୁରିଆ ଗାଁର ବାସିନ୍ଦା ହେଇକି ରହିଛି। ତ ଯାଉ ଆଜି ହେଲାଣି ତ ରାସ୍ତାର ସମସ୍ୟା ବହୁତ ଆମେ ଅସୁବିଧା ରହିଛୁ, ଯାହାଫଳରେ କି ଗୋଟେ ଡେଲିଭରି ପେସେଣ୍ଟ କି ଗୋଟେ ରୋଗୀ ଆମେ ନେଇକି ଠିକ୍ ଟାଇମ୍ରେ ପହଞ୍ଚାଇ ପାରୁନାହିଁ, ଯାହାଫଳରେ କି ଆମ୍ବୁଲାନ୍ସ ଗୋଟେ ଗାଁକୁ ଆସିପାରୁନାହିଁ। ତ ଏକ ସମସ୍ୟା, ତା'ପରେ ଦ୍ୱିତୀୟରେ ପାଣି, ଆମେ ଯାହାଫଳରେ କି ଗୁଡ଼ିଆ ଘାଣ୍ଟିଆ ପାଣି ଯେଉଁଟାକି ପିଉଛି ବ୍ୟବହାର କରୁଛୁ, ପାଣିର ସୁବିଧା ଏପର୍ଯ୍ୟନ୍ତ ବି ଆମେ ପାଇପାରୁନାହିଁ। ଦ୍ୱିତୀୟ କଥା ଯେ ଯେଉଁ ଆମେ ଫର୍ଷ୍ଟ ଲ୍ୟାଣ୍ଡରେ ଏବେ ରହିଛୁ, ଯେ ଫର୍ଷ୍ଟ ଲ୍ୟାଣ୍ଡରେ ଯେଉଁଟାକି ଭୂମିହୀନ ପାଇଁ ଏପର୍ଯ୍ୟନ୍ତ ଯେଉଁ ଆମେ ମାଟି ଯାଇକି ରହିଛୁ ଦୀର୍ଘ 62 ବର୍ଷ, ସେମାନେ ଯେଉଁଟାକି ଭୂମିହୀନ 40 ମିଲ୍ ପଟା ପାଇବା କଥା ସିଏ ବି ଏପର୍ଯ୍ୟନ୍ତ ପାଇନାହିଁ। ତ ଯେତେବେଳେ ଗୋଟେ ମେଡ଼ିକାଲ ସମସ୍ୟା ହୁଏ, ରୋଗୀ ଯେତେବେଳେ ଗୋଟେ ପଡ଼େ, ତାଙ୍କୁ କେମିତି ନେଇକି ଯାଆନ୍ତି ମେଡ଼ିକାଲ? ତ ମେଡ଼ିକାଲ ଯେତେବେଳେ ମନେକର ସପୋଜ ଗୋଟିଏ ମାନେ ଡେଲିଭରି ପେସେଣ୍ଟ କି ହଠାତ୍ ଗୋଟେ ଇନକେସ୍ ପେସେଣ୍ଟ ହେଲା, ତ ଆମେ ଖଟର ବହିକି ନେଇ ଆମେ ବନ୍ଧ ସୀତାପତି ବୋଲି ଯେଉଁ ନାଁ ରହିଛି ସୀତାପତି ବନ୍ଧରୁ ସେଇଠି ଖଟର ନେଇକି ବହିକି ନେଇ ତାପରେ କେତେ କିଲୋମିଟର ଦୂର ଗୋଟେ ଗାଁରୁ ସେଠୁ 2 କିଲୋମିଟର ପାଖାପାଖି ହେବ, ସେଇଠୁ ଆମେ ଖଟର ବହିକି ନେଇ ରୋଗୀ ସେଇଠୁ ଆମ୍ବୁଲାନ୍ସ ଆସିକି ଆମେ ହସ୍ପିଟାଲକୁ ନେଇ ପହଞ୍ଚିଲୁ। ତ ଶୁଣୁଥିଲେ ଯେଉଁ କିଭଳି ରୋଗୀ ଯେଉଁ ନେଇକି ମେଡ଼ିକାଲ ଯାଉଛନ୍ତି, ରାସ୍ତା ସମସ୍ୟା ରହିଛି ଆମ ସହିତ ଆଉ କ'ଣ ଅଛନ୍ତି ଗାଁର, ଆପଣ ଆଉ କ'ଣ କ'ଣ ସବୁ ସମସ୍ୟା ରହିଛି? ସମସ୍ୟା ତ କହିଲେ ବହୁତ ରହିଛି, ଆମର ରାସ୍ତା ତ ମେନ୍ କଥା, ତ ରାସ୍ତା ରହିଲା ଆମର ପେସେଣ୍ଟ ଗୋଟେ ଆମର ଆସି ଯାଇପାରୁନାହାନ୍ତି, ଯେମିତିକା ଆମ୍ବୁଲାନ୍ସ ଗୋଟେ ପଶିପାରୁନାହିଁ, ଫାୟାର ଅଫିସ ଫାୟାର ଗାଡ଼ି ବି ପଶିପାରୁନାହିଁ, ଏମିତିକା ସମସ୍ୟାରେ ରହୁଛି ଆଉ। ଏଇଠି ଆମର ପଟା ଫଟା କିଛି ପାଇପାରୁନାହାନ୍ତି। ତ ଆପଣ ଯେତେବେଳେ ଯେଉଁମାନେ ପଟା ପାଇଛନ୍ତି ଘରଦ୍ୱାର କରିଛନ୍ତି, ସେମାନେ କେମିତି କିଭଳି ସବୁ ଯେଉଁ ଘର ତିଆରି ପାଇଁ ଯେଉଁ ଇଟା ବାଲି ସିମେଣ୍ଟ କେମିତି କ'ଣ ଆଣୁଛନ୍ତି, କେମିତି କ'ଣ ଖର୍ଚ୍ଚ ହେଉଛି? ସେଟା ତ ସାର୍ କହିଲେ ସେଟା ଆମର ଆସିପାରୁନା, ସେଠୁ ଆମର 1000 ଇଟା ଆସିଲା ବେଳକୁ ଏଠି 500 କରିକି ଆମକୁ ଅଧିକା ଭଡ଼ା ହେଇଯାଉଛି, ଆଉ ସେଟା ତ ଏକାଥରକୁ 2000 ବି ଆସିପାରୁ ନାହିଁ, ସେଟା ହାଫ୍ ଟ୍ରିପ୍ କରିକି ନେଇ ଆସିତେ ପଡ଼ୁଛି। ସିଏ ତ ଗଭର୍ଣ୍ଣମେଣ୍ଟ ତ ଦେଉଛି 20,000 ଟଙ୍କା ଦେଉଛି, ସେତିକିରେ ଆମେ ବି ହେଇପାରୁନାହିଁ ଟୋଟାଲ, ଏଠି ଆମର ପହଞ୍ଚୁ ପଇସା ସରିଯାଉଛି, ହେଇପାରୁନି କୌଣସି। ତ ଶୁଣୁଥିଲେ କ'ଣ ରାସ୍ତାର ସମସ୍ୟା, ଆପଣଙ୍କ ନାଁଟା କ'ଣ, କେଉଁ କ୍ଲାସ୍ରେ ପାଠ ପଢ଼ୁଛୁ? ଶିବାନୀ ସିଂ, 8ମ କ୍ଲାସ୍ରେ ପଢ଼ୁଛି। ଯେତେବେଳେ ରାସ୍ତା ଯେତେବେଳେ ଗାଁରେ ନାହିଁ, କେମିତି କ'ଣ ଯିବା ସ୍କୁଲକୁ? କାଦୁଅରେ ଚାଲି ଚାଲି ଯାଉ, କାଦୁଅ ବର୍ଷା ହେଲେ କାଦୁଅରେ ଆମେ ଚାଲିକି ଯାଇପାରୁନୁ, ଡ୍ରେସ୍ ପିନ୍ଧିଥାଉ ସେଇଟା ସବୁ କାଦୁଅ ହେଉଛି। ତ ଶୁଣୁଥିଲେ କିଭଳି ଯେଉଁ ଜଣେ ଛାତ୍ରୀ ଜଣକ କହୁଥିଲେ ରାସ୍ତା ସମସ୍ୟାକୁ ସ୍କୁଲକୁ ଯିବା ଆସିବା ପାଇଁ କେମିତି ସେ ମାନେ ସମସ୍ୟାର ସମ୍ମୁଖୀନ ହେଉଥିଲେ, ଆମ ସହିତ ମାଉସୀ ଅଛନ୍ତି। ମାଉସୀ, ବର୍ତ୍ତମାନ ଭୋଟ ଆସିଲାନି, ଲୋକମାନେ ନେତାମାନେ ସବୁ ଆସିବେ ଭୋଟ ମାଗିବା ପାଇଁ, ତାଙ୍କୁ କ'ଣ କହିବ, ଗାଁର ସମସ୍ୟା କ'ଣ ରହିଛି? କ'ଣ କହିବା, ଏମିତି ବାଟଘାଟ ନାହିଁ, ପଟା ଜମା ନାହିଁ, ଏରକମ ଗୁଚର ଜାଗା ଗୁଡ଼ାକ ରହିଛୁ, ଆଉ ଏରକମ ଡେଲିଭରି ଲୋକ ବାଟରେ ଯାଇତେ ଯାଇତେ ଯେ ତାର ଡେଲିଭରି ହେଇଯାଉଛୁ, ଆଉ ରୋଗୀ ଗୋଟେ ଖଟର ନେଲା ବେଳକୁ ଖଟର ସେ ଆମ୍ବୁଲାନ୍ସ ପାଖକୁ ପହଞ୍ଚିଲା ବେଳକୁ କିଏ ମରିଯାଉଛୁ, କିଏ କେଇଠି କିସ ହେଉଛୁ, ଆମ୍ବୁଲାନ୍ସ ଗାଡ଼ି ଆସିବ ଦେଖିକି ରୋଗୀକୁ ନେଇକି ଯିବୁ। ପାଣି ହେଇ ବାମିଣିଆ ନହେଲେ ହେଇ ଆମର ଏଠି ଗାଧୋଇ ଯାଇ ପୋଖରୀଟା ଗୋଟେ ହେଲା ଯେ ତୋର ଏଇ ଗଡ଼ିଆର ବି ହେଇ ଏମିତିଆ ପାଣି, ଆଉ କ'ଣ କରିବା ସେଇ ପୋଖରୀରୁ ଗାଧୋଉଛି। ତ ଯେଉଁ ଜଙ୍ଗଲ ପାଖରେ ଘର କରୁଛ, ହାତୀ ତ ଆସୁଥିବେ ଘର ଦ୍ୱାରା ଭାଙ୍ଗୁଥିବେ? କେମିତି କ'ଣ ସବୁ ଭାଙ୍ଗୁଛି? ଏଇ ଡାଳ ପତ୍ର ଗୁଡ଼ା ଖାଉଛୁ, ବାଁସ ଗୁଡ଼ା ଖାଉଛୁ, ଘର ଦୁଆର କେତେ ବି ଭାଙ୍ଗୁଛୁ କେତେ ବି ନାହିଁ। କ'ଣ ଦାବି ଆଜି, କାଲିକି ତ ଆସିବେ ସବୁ ନେତାମାନେ ସବୁ ଆସୁଛନ୍ତି ଯେଉଁ ଭୋଟ ମାଗୁଛନ୍ତି, ତାଙ୍କୁ କ'ଣ କହିବ? କ'ଣ କହିବା, ଏମିତି ପରିଚୟ ପଡ଼ିଛି ଆଉ କିଏ କ'ଣ କହିବା, ଆଉ ସେମିତି କହିବ। ତ ଶୁଣୁଥିଲେ କିଭଳି ଯେଉଁ ସମସ୍ୟା ଥିଲା, ଯେଉଁ ଜଣେ ମାଉସୀ ଜଣେ କହୁଥିଲେ, ତ ଆମ ସହିତ ଆଉ ଜଣେ ଅଛନ୍ତି, ଆପଣ କେତେ ବର୍ଷ ହେଲା ଏଠି ରହିଲେଣି ଗାଁରେ ବସବାସ କରିଛନ୍ତି? ନା ଆମର ଶୁଳ୍କ ନାହିଁ, ଆଉ ଆମର ଏଇ ବଣକଡ଼ର ଘର ଟୁଏଲ୍ ନାହିଁ, ଆଉ ଶୁଳ୍କ ଫଳକ ତ ଏଇ ନାହିଁ। ଘର ପାଇଛନ୍ତି? ଘର ଆପଣ ପାଇନି, ପଟା ଅଛି ଜାଗା ପଟା। ତ ଘର ପାଇଁ କାହାକୁ କାହାକୁ କହିଛନ୍ତି ସବୁ?
ଘର ଦୁଆର କିଛି ନାହିଁ ଆମର ସମସ୍ତଙ୍କ ଘର ଦଉଛୁ ଆଉ ସରକାର ଆମର ତ ନାହିଁ ସେମିତି କହିବେ ଆଉ କଣ କହିବେ ଭତ୍ତା ପାଇଛନ୍ତି ତ ଶୁଣୁଥିଲେ ଗାଁର ପ୍ରମୁଖ ସମସ୍ୟା ଥିଲା ରାସ୍ତା ସମସ୍ୟା ତା ସହିତ ଆପଣଙ୍କର ପାନୀୟ ଜଳର ସମସ୍ୟା ରହିଛି ତା ସହିତ ଯେଉଁମାନେ ଦୀର୍ଘ ଦିନରୁ ଏଠି ବସବାସ କରୁଛନ୍ତି ସେମାନେ ପଟା ପାଇଛନ୍ତି କିଛି ଜଙ୍ଗଲ ଜମି ପଟା କିଛି ପାଇନାହାନ୍ତି ଯେଉଁମାନେ ପଟା ପାଇଛନ୍ତି ସେମାନେ ଯେତେବେଳେ ଘର ଆବାସ ଯୋଜନାରେ ଘର ତିଆରି କରୁଛନ୍ତି ତାଙ୍କୁ ଯେଉଁ ସରଞ୍ଜାମ ଆଣିବା ପାଇଁ ବି ରାସ୍ତା ସମସ୍ୟା ପାଇଁ ଯେଉଁ ଅଧିକା ଖର୍ଚ୍ଚ କରିବାକୁ ପଡ଼ୁଛି ଯାହାଫଳରେ କି ଯେଉଁ ଦୀର୍ଘ ଦିନ ଧରି ଯେଉଁ ଗାଁର ସମସ୍ୟା ରହିଛି ତାହା ଆଜି ପର୍ଯ୍ୟନ୍ତ ସ୍ୱାଧୀନତାର 75 ବର୍ଷ ପରେ ବି କୌଣସି ସମସ୍ୟା ସମାଧାନ ହୋଇପାରିଲାନି ତେବେ ଆଶା ରଖିବା ଯେଉଁ ନେତାମାନେ ଏଠି ଆସିଛନ୍ତି ଯେଉଁମାନେ ଭୋଟ୍ ନେଉଛନ୍ତି ପ୍ରତିଶ୍ରୁତି ଦେଉଛନ୍ତି ଏବଂ ଆଗାମୀ ଦିନରେ ଯେଉଁ ଭୋଟ୍ ନେବେ ବା ପ୍ରତିଶ୍ରୁତି କେତେ ଦୂର ପାଳନ କରିବେ ତାହା ନିର୍ବାଚନ ଫଳାଫଳ ହିଁ ଜଣାପଡ଼ିବ ନୀଳଗିରିର ସିନ୍ଦୁରିଆ ଗାଁରୁ ପ୍ରିୟନାଥ ବେହେରା ଅର୍ଗସ୍ ନ୍ୟୁଜ୍